ନାମରେ ଦୁଇ ଜଣ ବନ୍ଧୁ ଥିଲେ। ସେ ଦୁହେଁ ଛୋଟବେଳୁ ସହପାଠୀ ଓ ଗଭୀର ବନ୍ଧୁ। ଦୁହେଁ ନିଜ ନିଜ ଘରର କାମ ସରିଲେ ସଙ୍ଗେ ସଙ୍ଗେ ଖେଳିବାକୁ ଯାଉଥିଲେ। ଗାଁର ପୋଖରୀ, ବଗିଚା, ମାଠ ସବୁଠାରେ ତାଙ୍କର ଖେଳ ଚାଲୁଥିଲା। ମୁନିଆ ଖୁବ୍ ଚତୁର ଓ ବୁଦ୍ଧିମାନ ଥିଲା। ମାନସ ତେତେ ଚତୁର ନଥିଲେ ମଧ୍ୟ ସେ ମନରୁ ଭଲ ଓ ସତ୍ୟବାଦୀ ଥିଲା। ମୁନିଆ ସବୁବେଳେ ମାନସକୁ ସାହାଯ୍ୟ କରୁଥିଲା। ପଢ଼ାରେ ହେଉ କି ଖେଳରେ, ଦୁହେଁ ସହଯୋଗ କରି ଆଗକୁ ବଢ଼ୁଥିଲେ। ଗୋଟେ ଦିନ ଗାଁ ପାଖରେ ଥିବା ଜଙ୍ଗଲକୁ ଦୁହେଁ ଫଳ ଆଣିବାକୁ ଗଲେ। ହଠାତ୍ ସେଠାରେ ଗୋଟେ ଭୟଙ୍କର ଭାଲୁ ଆସିଗଲା। ଭୟରେ ମାନସ ଜମିଗଲା। ମୁନିଆ ତୁରନ୍ତ ଗଛ ଉପରେ ଚଢ଼ିଗଲା, କିନ୍ତୁ ମାନସକୁ ଛାଡ଼ି ଦେଲାନି। ମୁନିଆ ଗଛ ଉପରୁ ଭାଲୁକୁ ଭ୍ରମିତ କରିଲା। ମାନସକୁ ଚିହ୍ନ ଦେଇ ମାଟିରେ ପଡ଼ି ମରିଥିବା ଭଳି ହୋଇ ରହିବାକୁ କହିଲା। ମାନସ ସେହିପରି କଲା। ଭାଲୁ କିଛି ସମୟ ତାକୁ ଦେଖି ଚାଲିଗଲା। ଭାଲୁ ଚାଲିଯିବା ପରେ ଦୁହେଁ ନିଶ୍ୱାସ ଛାଡ଼ିଲେ। ମାନସ ମୁନିଆକୁ କହିଲା, "ଆଜି ତୁ ନଥାନ୍ତୁ, ମୁଁ ବଞ୍ଚି ପାରିନଥାନ୍ତି।" ମୁନିଆ ହସି କହିଲା, "ସତ୍ୟ ବନ୍ଧୁ ସେଇ, ଯେ ଆପଦ ସମୟରେ ସହ ଦିଏ।" ସେଦିନଠାରୁ ଦୁହେଁ ଆଉ ଅଧିକ ଗଭୀର ବନ୍ଧୁ ହୋଇଗଲେ। ଗାଁର ସମସ୍ତେ ତାଙ୍କ ବନ୍ଧୁତାକୁ ଉଦାହରଣ ଭାବେ ନେଲେ। ଶିକ୍ଷା: ସତ୍ୟ ବନ୍ଧୁତା ଆପଦ ସମୟରେ ପରୀକ୍ଷିତ ହୁଏ।